ମୋତେ କିଏ ମୁଁ ପାଠ ପଢିବାକୁ ଚାହୁଁଛି, ମୋତେ କିଏ ଆଉଛି ବୋଲି ବାପା ମା ଛାଡ଼ୁନାହାନ୍ତି 15 ଦିନ ହେଲାଣି। କେଉଁଠି? ସ୍କୁଲ ଟିଉସନକୁ ଛାଡ଼ୁନାହାନ୍ତି। କ'ଣ ହେଇଛି, କାହିଁକି ଛାଡ଼ୁନାହାନ୍ତି? କିଏ କଳା ମୁଖା ଦେଇକି ଆଉଛନ୍ତି ନବାକୁ। କାହାକୁ? ମୋତେ ମାରିବେ। କ'ଣ ପାଇଁ ମାରିବେ? ବଳି ପକେଇବେ। ବଳି ପକେଇବେ ବୋଲି? ତ କେତେ ଦିନ ହେଲା ସ୍କୁଲ ଯାଇନ? 8 ଦିନ 15 ଦିନ 15 ଦିନ ହେଲା ସ୍କୁଲ ଯାଉନ? ନା। ପାଠ ପଢ଼ିବାକୁ ଚାହୁଁଛ? ହଁ। କ'ଣ ଚାହୁଁଛ? ପାଠ ପଢ଼ିବି ବୋଲି ବାପା ମା ଛାଡ଼ୁନାହାନ୍ତି। ବର୍ତ୍ତମାନ ଚାହୁଁଛ କ'ଣ? ତମେ ପଢ଼ିବାକୁ ଚାହୁଁଛ କି? ହଁ।